ଏହି ପ୍ରସଙ୍ଗରେ ଗତକାଲି ମଧ୍ୟ ଆମେ ପ୍ରେସ୍ ମିଟିଂ ଏବଂ ସେଥିରେ ଉପସ୍ଥିତ ଅଛୁ। ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଏବଂ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଆମେ ତାଙ୍କୁ ବି ଆଉ ଥରେ, ଗତକାଲି ତ କହିଥିଲୁ ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏକ ପ୍ରେସ୍ ମିଟ୍ କରିଥିଲା ଏବଂ ସେମାନେ ସେ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସ୍ ମିଟ୍ରେ ଅଲରେଡି କରିସାରି ଯେଉଁ ଦାବି ସେ ଦାବି ଆମେ ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏହି କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏହି କେସ୍ରେ ଚିଲିକା ବିଧାୟକ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୁଲିସ ଗ୍ରହଣ କରୁ। ସବୁ ବିଷୟ ମଧ୍ୟ ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ କରି ଆଣିକି ଜନତା ଦଳ ମୁଣ୍ଡରେ ଅଠା ବୁଳିବା ପାଇଁ ଚାହୁଁଛନ୍ତି ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହେଁ ଏବଂ ଏହି ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଇଟା ମୋର ବକ୍ତବ୍ୟ ନୁହଁ, ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ୍ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର ତାଙ୍କର ଯେଉଁ ମିଡ଼ିଆ ବାଇଟ୍ଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏହି ବକ୍ତବ୍ୟ ଦେଇଥିଲେ ଯେ ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଯେଉଁ ବକ୍ତବ୍ୟ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ତାକୁ ଅନୁଶୀଳନ କରନ୍ତୁ ଏବଂ ଏହାକୁ ଏକ ସ୍ପର୍ଶକାତର ବିଷୟକୁ ଅଯଥା ରାଜନୀତିକରଣ। ଆମେ ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଟିକେ ମନ ପକେଇବା, ତାଙ୍କର ଶାସିତ ଗୋଟିଏ ରାଜ୍ୟରେ ଏପ୍ରକାର ଏକ ଘଟଣା ଘଟିଥିଲା ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କର କ'ଣ ଷ୍ଟାଣ୍ଡ ଥିଲା, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ସେତେବେଳେ କ'ଣ କହିଥିଲେ, କହିଥିଲେ ଏ ପ୍ରକାରର ପ୍ରସଙ୍ଗରେ ଏ ପ୍ରକାରର ବିଷୟରେ ରାଜନୀତି କରିବା ଉଚିତ ନୁହଁ। ସେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଆମକୁ କ'ଣ କହିଥିଲେ କି ଆଜ୍ଞା ଆଇନ ତା ବାଟରେ ଯାଉ, ଯିଏ ଦୋଷୀ ସେ ଦଣ୍ଡିତ ହେବ। ଯଦି ସେଇଟା ଷ୍ଟାଣ୍ଡ ଥିଲା ଭାରତୀୟ ଜନତା ପାର୍ଟିର, ଓଡ଼ିଶା ଭାରତୀୟ ଜନତା ପାର୍ଟିର, ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ଏ ଷ୍ଟାଣ୍ଡଟି ବଦଳି ଯାଇଛି କାହିଁକି, ଏ ଦୋମୁହା ନୀତି କାହିଁକି। ଯଦି ସେହି ରାଜ୍ୟରେ ସମାନ ଘଟଣା ଘଟିଥିଲା, ପ୍ରାୟ ସମାନ ଘଟଣା ଘଟିଥିଲା, ସେହି ପ୍ରକାର ଘଟଣାରେ ସେମାନେ କହୁଥିଲେ ରାଜନୀତିକରଣ କରିବା ଉଚିତ ନୁହଁ, ଆଇନ ତା ବାଟରେ ଯାଉ, ଦୋଷୀ ଦଣ୍ଡିତ ହଉ, ତାହେଲେ କ'ଣ ସମାନ ପ୍ରସଙ୍ଗରେ ଏ ସମାନ ବିଷୟ ଉପରେ ସମାନ ଷ୍ଟାଣ୍ଡ ରଖିବା କଥା ନୁହଁ କି। ଆମେ ଅନୁରୋଧ କରିବୁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନଙ୍କୁ, ଯେତେବେଳେ ତାଙ୍କର ସେହି ଷ୍ଟାଣ୍ଡଟି ଥିଲା, ଆଜି ସେହି ଷ୍ଟାଣ୍ଡଟିକୁ ମଧ୍ୟ ଆଜି ଏଇଠି ରଖନ୍ତୁ। ଦୋହରା ନୀତି ନ ହଉ, ଡବଲ ଷ୍ଟାଣ୍ଡାର୍ଡ଼ସ୍ ନ ହଉ। ଶେଷରେ ଗୋଟିଏ ବିଷୟ କହିବୁ ଯେ ଏହି ପ୍ରସଙ୍ଗ, ଅତି ସ୍ପର୍ଶକାତର ପ୍ରସଙ୍ଗ ଉପରେ ପୋଲିସର ଯିଏ ଶୀର୍ଷ ନେତୃତ୍ୱ ଅଛନ୍ତି ସେମାନେ ଗତକାଲି ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି। ପୋଲିସ ମଧ୍ୟ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଆମେ କ'ଣ ଆଇନର ପରିଧିରେ ରହି ଏହାକୁ ସମ୍ମାନ ଜଣାଇବାନି କି। ପୋଲିସ ଯେଉଁ ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁ ପ୍ରକାରର ଭାବରେ ଆଇନ ତା ବାଟରେ ଯାଉଛି, ତାକୁ ଆମେ ସମ୍ମାନ ଜଣାଇବା ଏବଂ ଶସ୍ତା ରାଜନୀତିରୁ ଦୂରେଇ ରହି
कि प्रकार भाव एक स्पर्शकातर विषय आईन ता बाटे जीव जी दोषी अच्छा दृढ़ कार्यानुष्ठान ग्रहण करें समस्ते प्रत्येक राजनैतिक दल प्रत्येक महल आम रहा।